आवास योजनार हकदार किए आखिकु दिशुनुथिबा ए वृद्ध दंपति हेउछन्ति मयूरभंज बड़साही ब्लक पथरपदा गाँवर मधु देहुरी और तांक स्त्री जमुना केउछि श्रम लागिबाकु आउ जु पाउनी दृष्टिहीन भत्ता जहाँ मिले से दुई प्राणी चलिबा कष्टकर जमुना परखरे बासन माजिले दिनकु दुई मुठा खाइबाकु मिले सहारा बोली आउ केही नाही एही भंका ततरा घरे बीतुछि ए वृद्ध दंपतिंक जीवन दुई मास हेला बंद रहिछि भत्ता घर पाई प्रशासन निकटरे नेहुरा होई होई थकी गलेनी ଅସୁବିଧା ହେଇଛି ଘର ଟିକେ ହଉନି ଘର ଭାଙ୍ଗିଗଲାନି ମୁଁ ତ ଘରେ ଆଉ କିଛି କରିପାରୁନି 15 ବର୍ଷ ଖଣ୍ଡେ ହେଇଗଲାନି ଭତ୍ତା ପାଇନି ଏଇ ଆଗରେ ପାଉଥିନି ଏଇ 2 ମାସ ହେଲା ପାଇନି କହିଲା ଭତ୍ତା ମିଳିବ ନାହିଁ ଆଉ କିଏ କହିଲା ଏ ସେ ପଞ୍ଚିଆ ସରପଞ୍ଚ ସୁବିଧାରେ ମୁଁ ଖଟୁଥେ ଖାଉଥେ ଆଉ ସୁବିଧା କେଟା ଘର ନାହିଁ ଦୁଆର ନାହିଁ ଭତ୍ତା ପାଉଥିନି ଦୁଇ ଜଣ ଆମ ଗିରଫତର ତାର ଭତ୍ତା ଦେଲାନି ଏଇ ଯେ କିଏ ଡାକେନି କିଏ କିଏ ବେଲା ବାସନ ମାଜା କରାନ୍ କିଏ ଖତ ଦୁଇଟି ପକା କରାନ୍ ଏଇ ଗାର ଆଣି ଚଳୁଛେ ଆର୍ କି କରିବୁ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ହେବ ଛାତ ଘର ବୋଲି ସ୍ଲୋଗାନ ଦେଇ ଆସୁଛନ୍ତି ରାଜ୍ୟ ସରକାର ହେଲେ ଦୁଃଖ ଓ ପରିତାପର ବିଷୟ ଆଜି ବି ବଡ଼ସାହି ବ୍ଲକ ଅଧୀନରେ ଥିବା 30 ପଞ୍ଚାୟତରେ ପାଖାପାଖି 900 ଉର୍ଦ୍ଧ୍ୱ ଲୋକ କିଏ ପଲିଥିନ ତଳେ ରହୁଛି ତ କିଏ ଚାଳ ଛପର ଝାଟି ମାଟି ଭଙ୍ଗା କୁଡ଼ିଆରେ ରହୁଛି ଦେହୁରୀ ସାହିରେ ଲୋକମାନେ ଘର ବାଡ଼ି ପଟା ନଥିବା ଏବଂ ଆବାସ ଯୋଜନାରେ ଘରଟିଏ ମିଳୁନଥିବାରୁ ଚିନ୍ତାରେ ଥିବାବେଳେ ଫାଇଦା ନେଇଛନ୍ତି ପ୍ରତାପପୁର ଆର୍ଆଇ ଅଫିସରେ କାର୍ଯ୍ୟରତ କର୍ମଚାରୀ ଘର ବାଡ଼ି ପଟା କରାଇଥିବାର ଲୋଭ ଦେଖାଇ ଦିନ ମଜୁରୀ ଆଦିବାସୀଙ୍କ ଠାରୁ ଲାଞ୍ଚ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି ଏ ତ କହୁଛନ୍ତି ଟିକେଟ୍ ନାହିଁ ଏଠି ଆଉ ସେଥିପାଇଁ ଘରେ ମିଳିବନି ଆଉ ବ୍ଲକ୍ ଦୌଡ଼ି ଦୌଡ଼ି ଥକିଗଲି ଯେ ପଞ୍ଚାୟତ ଫଞ୍ଚାୟତ ଚାରିଆଡ଼ୁ ବୁଲି ଆଇଲି ଯେ ଏ ନେଇ ମିଳୁନି ମାପ ହେଇଥିଲା ତାପରେ ତ ସେ ତ ଏ ସବୁ କୁଠାଳ ବାବୁ କରିଥିଲେ ପ୍ରତାପୁରା ରାୟ କ'ଣ ତୁ ପଇସା ପତ୍ର ନେଇକି ସେମାନେ ଗଲେ 1500 ଲେଖା ନେଇଛନ୍ତି କୁକୁଡ଼ା ଖାଇଛନ୍ତି କହିଲେ ପଇସା 5000 ଆଣ ମୁଁ ତୁମକୁ ମାପିଦେମି ଆଉ ତୁମର ଟିକେଟ୍ କରିଦେମି ତାପରେ ତ ଏପର୍ଯ୍ୟନ୍ତ ଯାଇନି ଆମେ ପଇସା କେଉଁଠୁ ପାବା ଯେ ଆମେ 5000 ଦେବା ପିଲାମାନେ ବଡ଼ ଅସୁବିଧାରେ ଅଛନ୍ତି ଘର ଦୁଆର ବି ଭାଙ୍ଗିଛି ସ୍କୁଲ ବି ଯାଇପାରୁନାହାନ୍ତି ଖାତାପତ୍ର ତ ପଇସା ନାହିଁ କେଉଁଠୁ ଆଣିବା ବଡ଼ ପ୍ରଶ୍ନ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏମାନଙ୍କର ନାଁ ଆବାସ ତାଲିକାରେ ଆସୁନାହିଁ ଏମାନେ କ'ଣ ସରକାରଙ୍କ ଆବାସ ଯୋଜନାର ପ୍ରକୃତ ହିତାଧିକାରୀ ନୁହନ୍ତି କି ଯଦି ପଟ୍ଟା ନାହିଁ ତାକୁ ଉପଲବ୍ଧ କରାଇବାର ପ୍ରଶାସନର ଦାୟିତ୍ୱ ନୁହେଁ କି ମୟୂରଭଞ୍ଜ ବ୍ଲକ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍